ଏହା ନିଶ୍ଚିତ ଥିଲା ଯେ ଯଦି କାଶୀ ଆସିବେ ଆପଣ ମୁକ୍ତି ପାଇବେ। ସେ ପ୍ରତିଷ୍ଠା କରିଥିଲେ, ଯାହାକୁ ଆମେ ଆଜି ଭୈରବୀ ଯାତନା ବୋଲି କହୁ। ଶେଷ 40 ସେକେଣ୍ଡ ଅନେକ ଜୀବନ କାଳର ସଞ୍ଚିତ କର୍ମ ଅତି ଦ୍ରୁତ ଗତିରେ ଆଖି ଆଗକୁ ଆସିବ। କାଳ ଭୈରବ ମାନେ ଯିଏ କଳା, ଏଇଟା ହେଉଛି ତାଙ୍କର ଗୋଟେ ଦିଗ। ୟାକୁ ଅନେକ ପ୍ରକାର ଦେଖାଯାଇଛି। ଶିବଙ୍କର ଏଇଟା ଗୋଟେ ଭୟଙ୍କର ରୂପ। ଯେବେ ସେ ଧ୍ୱଂସ କରିବାକୁ ଲାଗିଲେ, କୌଣସି ଜିନିଷର ନୁହେଁ, ସମୟର ସଂହାର। ଦେଖନ୍ତୁ, ସମସ୍ତ ଭୌତିକ ଜିନିଷର ଏକ ସମୟ ସୀମା ଅଛି, ନୁହେଁ? If I destroy your time, everything is over. So Kal Bhairav means just that. ଯଦି ମୁଁ ଆପଣଙ୍କ ସମୟକୁ ନଷ୍ଟ କରିଦିଏ, ସବୁ ଶେଷ। ତ କାଳ ଭୈରବର ଅର୍ଥ ଏତିକି। ଯେହେତୁ ଅଧିକାଂଶ ଲୋକ ଭଲରେ ବଞ୍ଚିବାକୁ ବାଛନ୍ତି ନାହିଁ, ସେମାନଙ୍କର ଗୋଟେ ଇଚ୍ଛା ରହେ କି ଅତି କମ୍ରେ ତାଙ୍କ ମୃତ୍ୟୁ ଏକ ବଢ଼ିଆ ଢଙ୍ଗରେ ହେଉ। ଏହି ଛୋଟ ଇଚ୍ଛାଟି ଲକ୍ଷ ଲକ୍ଷ ଲୋକଙ୍କୁ କାଶୀକୁ ଟାଣି ଆଣେ ମରିବା ପାଇଁ। ତ ଜୀବନର ଶେଷ ପର୍ଯ୍ୟାୟରେ ଲୋକେ ଆସିଲେ, କାରଣ ସେମାନେ ଗୌରବର ସହ ବଞ୍ଚିପାରିଲେନି। ସେମାନଙ୍କ ସ୍ୱପ୍ନ ଯେ ଅତି କମ୍ରେ ଭଲରେ ତ ମରିବେ। ଆଶା ଭଲରେ ମରିବାର ମାନେ ସେ ମୃତ୍ୟୁରେ କେବଳ ଦେହର ତ୍ୟାଗ ହେବନି, ବରଂ ସେ ମୃତ୍ୟୁ ଚରମ ମୁକ୍ତିରେ ପହଞ୍ଚାଇବ। ଏହା ନିଶ୍ଚିତ ଥିଲା ଯେ ଯଦି ଆପଣ କାଶୀ ଆସିବେ, ଆପଣ ମୁକ୍ତି ପାଇବେ। ଫରକ ପଡ଼େନି ଜୀବନ ସାରା ଆପଣ କେତେ ଖରାପ ଲୋକଟିଏ ହେଇଥାନ୍ତୁ ନା କାହିଁକି। ତ ସବୁ ପ୍ରକାର ଫାଲତୁ ଲୋକ ଆସିବାକୁ ଲାଗିଲେ, କାହିଁକି ନା ସେମାନେ ଖରାପ ଭାବରେ ବଞ୍ଚିଥିଲେ And they want to die gloriously, only the ଆଉ ଭଲ ଭାବରେ ମରିବାକୁ ଚାହୁଁଥିଲେ। ୟା ଯୋଗୁଁ ଏପରି ଲୋକଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ତାପରେ ଶିବ କହିଲେ, ଏ ଜାଗା ମାନ୍ଦା ହୋଇଗଲାଣି ଏ ଢିଲା ଲୋକଙ୍କ ଯୋଗୁଁ, ଏ ଜାଗା ଏମିତି ଢିଲା ହୋଇଯିବ। ତେଣୁ ସେ କହିଲେ, ୟାକୁ ନିୟନ୍ତ୍ରଣରେ ଆଣିବାକୁ ପଡ଼ିବ। ତେଣୁ ସେ ପ୍ରତିଷ୍ଠା କରିଥିଲେ ଯାହାକୁ ଆମେ ଆଜି ଭୈରବୀ ଯାତନା ବୋଲି କହୁ। ଯାତନା ମାନେ କ'ଣ ଜାଣିଛନ୍ତି? ଯାତନା ମାନେ ଭୟଙ୍କର ଯନ୍ତ୍ରଣା, ଏମିତିକା ଯନ୍ତ୍ରଣା ଯାହା ନର୍କରେ ମିଳେ, କିନ୍ତୁ ସେ ଆପଣଙ୍କୁ ଏଇଠି ହିଁ ଦେବେ। ଶେଷ 40 ସେକେଣ୍ଡ ଜଣଙ୍କ ଜୀବନର, ଯଦି ଜଣେ ସଚେତ ଥିବେ କିମ୍ବା ସେ କୌଣସି ପ୍ରାଣ ପ୍ରତିଷ୍ଠିତ ସ୍ଥାନରେ ଥିବେ, ତେବେ ପ୍ରତ୍ୟେକ ମଣିଷ ସହ ଏହା ସ୍ପଷ୍ଟ ରୂପେ ହେବ। ମୃତ୍ୟୁର କାରଣ ଯାହା ବି ହେଉନା କାହିଁକି, whether one is dying of old age or disease, ମୃତ୍ୟୁ ବୟସ ଯୋଗୁଁ ହେଉ ବା ରୋଗ, ଶେଷ 40 ସେକେଣ୍ଡ ଅନେକ ଜୀବନ କାଳର ସଞ୍ଚିତ କର୍ମ ଅତି ଦ୍ରୁତ ଗତିରେ ଆଖି ଆଗକୁ ଆସିବ। ସେତେବେଳେ ଏହି 40 ସେକେଣ୍ଡରେ ହିଁ ଯଦି ଆପଣ ଅଜ୍ଞାନତାର ଜୀବନ ବଞ୍ଚି ଆସିଛନ୍ତି, ଅଚେତନ ହୋଇ, ଅନେକ ଜୀବନ ଅଚେତନ ହୋଇ ବଞ୍ଚି ଆସିଛନ୍ତି, ଏହି 40 ସେକେଣ୍ଡରେ ଯଦି ଟିକେ ଜାଗରୂକତାରେ ରୁହନ୍ତି, ସେ କହିଛନ୍ତି ଯେ ଆପଣ ଅନେକ ଜନ୍ମର ସଞ୍ଚିତ କର୍ମରୁ ମୁକ୍ତ ହୋଇଯିବେ। ବାସ୍ 40 ସେକେଣ୍ଡ ପାଇଁ ଆପଣ ଏକ ତୀବ୍ର ଯନ୍ତ୍ରଣା ଦେଇଯିବେ, ଆଉ ତାପରେ ଆପଣ ଶୁଦ୍ଧ ହୋଇ ବିଲୀନ ହୋଇଯିବେ। ମୂଳତଃ ଆଧ୍ୟାତ୍ମିକତା ମାନେ ନିଜ ଜୀବନକୁ ତୀବ୍ର ଗତିରେ ଆଗକୁ ନେବା। ଆପଣ ଅଧିକ କଷ୍ଟ ଭୋଗିପାରନ୍ତି, କାରଣ ସବୁକିଛି ତୀବ୍ର ଗତିରେ ଘଟୁଛି। ଯାହା 10 ବର୍ଷ ଯାକେ ଟାଣିଥାନ୍ତେ, ଧରି ନିଅନ୍ତୁ ତା ମାସକରେ ଘଟୁଛି। ତ ଯେଉଁ କଷ୍ଟ ଦେଇ ଯାଆନ୍ତି ତାର ତୀବ୍ରତା ବି ବଢ଼ିଯାଏ। ଆନନ୍ଦ ଏବଂ ଖୁସିର କ୍ଷଣ ଥାଇପାରେ, କିନ୍ତୁ ଯନ୍ତ୍ରଣା ଖୁବ୍ ଅଧିକ ଥାଏ, କାରଣ ଆପଣଙ୍କ ଭିତରେ ସବୁ ଜିନିଷ ତୀବ୍ର ଗତିରେ ଘଟେ। ଅତି କମ୍ରେ ଜୀବନର ଶେଷରେ ଆପଣ ପ୍ରକ୍ରିୟାକୁ ତୀବ୍ର କରିବାକୁ ଚାହାନ୍ତି। ଭୈରବୀ ଯାତନା ଏକ ଶକ୍ତିଶାଳୀ ପ୍ରାଣ ପ୍ରତିଷ୍ଠିତ ସ୍ଥାନ ଯୋଗୁଁ ହୋଇଥାଏ। ପ୍ରାଣ ପ୍ରତିଷ୍ଠିତ ସ୍ଥାନର ଅର୍ଥ ଗୋଟେ କଥା ଯେ ଜୀବନ ଏଠି ଅତି କେନ୍ଦ୍ରିତ, ଅର୍ଥାତ୍ ଜୀବନ ଏତେ କେନ୍ଦ୍ରୀଭୂତ ହୋଇଯାଏ ଯେ ଏହା କାର୍ମିକ ଇନ୍ଧନକୁ ତୀବ୍ର ଭାବରେ ଜାଳେ। କିଛି ସମୟ ପରେ ଥରେ ଆପଣ ଅଭ୍ୟସ୍ତ ହୋଇଗଲେ ଆଉ ଯାତନା ରୁହେନି, ସେ ତାର ଜଳିବ। ମୂଳ କଥା ହେଲା ଆପଣଙ୍କ ବେଗ ବଢ଼ିଯାଇଛି। ଏତିକି ହେଲା ଅଭିମନ୍ତ୍ରିତ ସ୍ଥାନର ଉଦ୍ଦେଶ୍ୟ। ସେମାନେ ୟାକୁ ଯେପରି ବିଶାଳ ରୂପେ ନିର୍ମାଣ କରିଛନ୍ତି, ଏହାର ମାଧୁର୍ଯ୍ୟ, ଏହାର ସୌନ୍ଦର୍ଯ୍ୟକୁ ନେଇ କାଶୀ ମହତ୍ତ୍ୱପୂର୍ଣ୍ଣ। କୁହନ୍ତି ସେ ସମୟରେ ଗ୍ରହରେ କୌଣସି ଦ୍ୱିତୀୟ ସହର ନଥିଲା ଯାହା ଏତେ ସୁନ୍ଦର ଥିଲା। ଏସବୁ ଜିନିଷ ଏକାଠି ହୋଇ ଏକ ବଡ଼ ବୁନ୍ଦା ହୋଇଯାଏ। ଅର୍ଥାତ୍ ସେମାନେ ବାତାବରଣକୁ ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ ଗଢ଼ିଛନ୍ତି। ତ କାଶୀରେ ସବୁକିଛି ସୌନ୍ଦର୍ଯ୍ୟ ଏବଂ ଭୋଗବିଳାସ ନୁହେଁ। ଏହା ଏପରି ଏକ ସ୍ଥାନ ଯେଉଁଠି ଲୋକେ ପ୍ରଚଣ୍ଡ ପୀଡ଼ା ଭୋଗନ୍ତି, କାରଣ ସେ ଜୀବନର ଗତିକୁ ଏପରି ତୀବ୍ର କରିଦିଅନ୍ତି, କେତେ ଜୀବନ କାଳର ଜିନିଷ କ୍ଷଣକରେ ଜଳିଯାଏ। ଯେଉଁମାନେ ମୁକ୍ତିର କାମନା କରୁଛନ୍ତି ତାଙ୍କ ପାଇଁ ଏ ଆୟାମ, ଯାହାକୁ ଆମେ ମହାକାଳ କହୁ, ଅତୀବ ମହତ୍ତ୍ୱପୂର୍ଣ୍ଣ ଅଟେ। ମହାକାଳ ମନ୍ଦିର ଆପଣଙ୍କ ଅସ୍ତିତ୍ୱର ମୂଳକୁ ହିଁ ଥରେଇ ଦେବ। ଉର୍ବାରୁକମିବ।